ବାଲିଯାତ୍ରା ବୁଲୁ ବୁଲୁ ଆମ ନଜର ପଡିଥିଲା ଜଣେ ଜରି ବ୍ୟବସାୟୀ ଉପରେ, ଯେ କି ଜରିର ଚକ୍ରି ନିର୍ମାଣ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ଆମେ ପଚାରିବା ତାଙ୍କର ବାସ୍ତବତା କଣ ରହିଛି। ମଉସା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ରାମଚନ୍ଦ୍ର ବେହେରା, କାକଟୁପୁର ମୋ ଘର। ମୋତେ କୁନିଆ ବୋଲି ଡାକନ୍ତି, ସମସ୍ତେ ଜାଣନ୍ତି କୁନିଆ ବୋଲି କହିଲେ, କିନ୍ତୁ ମୋର ସରକାରୀ ନାଁ, ଜାତକ ପତ୍ର ନାଁ ହଉଛି ରାମଚନ୍ଦ୍ର ବେହେରା। ଆଜ୍ଞା, କହିବେ କି ଆଜିକାଲି ଦୁନିଆରେ ଯେଉଁଠି ପିଲାଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ପିଲା ବିଭିନ୍ନ ଆଧୁନିକତାର ଖେଳନା ସହିତ ଖେଳୁଛନ୍ତି, ତ ଆପଣଙ୍କର ଏ ଜରି ଖେଳନା କେତେ ଚାହିଦା ରହିଛି ମାର୍କେଟ? ବହୁତ ଆଜ୍ଞା ଚାହିଦା। ଦେଖନ୍ତୁ, ସେଇ ଖେଳନା ତ ବହୁତ ଜାଗାରେ ମିଳୁଛି, ବେଲୁନ ଠାରୁ ବିଭିନ୍ନ ପ୍ରକାର ସବୁ ଖେଳନା ମିଳୁଛି। ହେଲେ ଏଇ ଯେଉଁ ଖେଳନାଛି ଇଏ ଆଜ୍ଞା ପାଇବେନି, ଏତେ ବଡ଼ ଯାତ୍ରା ଭିତରେ ଗୋଟିଏ ଜଣିଏ ମୁଁ ଆଇଛି। ବେପାର ହଉ ନ ହଉ, ଯାହା ହେଲା ଜୀବନ ଯେତିକି ସେତିକିରେ ମୁଁ ସନ୍ତୁଷ୍ଟ, କିଛି ଚିନ୍ତା ନାହିଁ। ଏ ଖେଳନା ଉପରେ ବହୁତ ଚାହିଦା ଏହା। କେତେ ବର୍ଷ ଧରି ମଉସା ଏ ଜୀବିକା ଆପଣ ନିର୍ବାହ କରୁଛନ୍ତି, ଆଉ ଏଥିରୁ ରୋଜଗାର କେମିତି ହେଉଛି, ପରିବାର ଚଳିପାରିବ କି ଚଳିପାରିବ? ଆଜ୍ଞା, ଯଦି ଖୁସିରେ ମୋ ମା ମଙ୍ଗଳାଙ୍କ ମନ୍ଦିର ପାଖରେ ମୁଁ ବସିବି, ଦୈନିକ 500-700 ଟଙ୍କା ରୋଜଗାର ହବ, ଖୁସିରେ ମୁଁ ଚଳିପାରିବି। ମୋ ଘରେ ସ୍ତ୍ରୀ ମୋର ପିଲା ତ ବାହାରେ ରହୁଛନ୍ତି, କିଛି ଆରାମରେ ଚଳିପାରିବି, ଭଲ ମନ୍ଦ ଖାଇକିରି ଏଇ ଖେଳନାରେ। କଣ କହିବେ, ଏ ଯେଉଁ ଖେଳନା ଆପଣ ନିଜେ ତିଆରି କରନ୍ତି ନା ମାର୍କେଟରୁ କିଣନ୍ତି? ନା ଆଜ୍ଞା, ମୁଁ ନିଜେ ତିଆରି କରେ ଆଜ୍ଞା। ସେ ଏସବୁ ଜିନିଷ ରିଜେକ୍ଟ ଜରି, କିଣା ଜରି, ଏଇ ଜରିରେ ମୁଁ ତିଆରି କରେ। ବସିକିରି ଅବସର ଟାଇମ୍ରେ ମୁଁ ବସେ, ମୋ ବେପାରରୁ ଆସିବା ପରେ ମୁଁ ବସିକିରି ମୁଁ କିଛି ନାହିଁ କିଛି କରୁଥିବି ଆଜ୍ଞା। ପିଲାଙ୍କୁ ହାରମୋନିୟମ ଶିଖୁଥିବି, ନିଜେ ପ୍ରାକ୍ଟିସ୍ କରୁଥିବି, ଏଣୁକରି ମୁଁ ସମୟ କେବେ ନଷ୍ଟ କରେନି, ମୁଁ କିଛି ନାହିଁ କିଛି କରୁଥାଏ। ଏ ଖେଳନା ମୁଁ ବସିକି ତିଆରି କରେ ସବୁଦିନ, ଅବଶ୍ୟ ଖେଳଣା ବିକିରେ ଏଇ ଡାକ୍ତର ଯୋଉ ଗଲେ, ନହେଲେ ଏ ଖେଳଣା ପେଟ ପୋଷି ପାରିବ। କହିବେ ଯେଉଁଠି ଏ ଜରି ପରିବେଶକୁ ଦୂଷିତ କରାଉଛି, ଆପଣ ସେ ପୁରୁଣା ଜରିକି ଆଣିକିରି ଖେଳନା କରି ପିଲାଙ୍କୁ ବିକୁଛନ୍ତି, କେତେ ଆନନ୍ଦ ଲାଗେ ଆପଣ? ଆଜ୍ଞା, ମୁଁ ସେମିତି କ'ଣ ନର୍ଦ୍ଦମାରୁ ଆଣେ ତାହା ନାହିଁ, ମୁଁ ସଂଗ୍ରହ କରେ ଭଲ ଜରି ଏବଂ କିଣେ ମୁଁ, ଯୋଉଟା ମୋତେ ଟିକେ ଆଟ୍ରାକ୍ସନ୍ ଲାଗିଲା, ଭଲ ଲାଗିଲା, ମୁଁ ପରିଷ୍କାର ପିଲା ଛୁଆ ବ୍ୟବହାର କରିବି, ମୁଁ ଭଲ ଜିନିଷ ସେମିତି ଆଜିକାଲି ତ ପରିଷ୍କାର ପରିଚ୍ଛନ୍ନ ହେଉଛି, ମୁଁ ଭଲ ଜରି ସଂଗ୍ରହ କରି ଦୋକାନରୁ ମଧ୍ୟ କିଣି ମୁଁ ନିଜ ହାତରେ କାଟି ଏବଂ ଏହାର ତାର ଗୁଡ଼ାଏ ଏବଂ ବାଉଁଶ ପାତିଆରେ କାଠି କରେ, କାଠି କରିକି ମୁଁ ସଂଗ୍ରହ କରି ଏକ କାଳରେ ରଖେ, ଯେଉଁଠିକି ଯାଏ ଯାତ୍ରାରେ ସେଇଠି ତିଆରି କରେ। ଇଏ ଆଗରୁ ତିଆରି ହେଇପାରିବନି, ଘରୁ କେରି ହେଇ ବା ଆସିପାରିବନି। ଏ ଯୋଉ କାମ କରିଛନ୍ତି ଆପଣ, ଗୁଜୁରାଣ ମେଣ୍ଟାଉଛନ୍ତି ନା ବିଭିନ୍ନ ପିଲା ଯେତେବେଳେ ଆସି କାନ୍ଦକଟା କରୁଛନ୍ତି, ସେ ପିଲାମାନଙ୍କୁ ଯାହା ପାଖରେ ପଇସା ନଥିବ କି ଗୋଟେ ଗୋଟେ ପିଲା ଆସନ୍ତି, ତାଙ୍କୁ କେମିତି ଆପଣ? ଆଜ୍ଞା, ମୁଁ ଦିଏ, ସେମାନେ ଯାତ୍ରାରେ ବୁଲେଇଲେ ମୋର ଆଉ ପାଞ୍ଚଟା ବି ବିକ୍ରି ହେଇପାରେ, ତେଣୁକରି ତାକୁ ପଇସା ନେଉଛନ୍ତି। ବାପା ମା ଦରକାର ପଡ଼ିଲେ ବିଗିଡ଼ନ୍ତି, ସେ ଭାଙ୍ଗିଯିବ, ଅମୁକ ହେଇଯିବ, ସବୁ ହେଇଯିବ। ଆଜ୍ଞା, ବେଲୁନିରେ ବି ଗ୍ୟାରେଣ୍ଟି ନାହିଁ, ଇଏ ହେଲେ ବି ଦିଗଟା ରହିବ, ତେଣୁକରି ମୁଁ ପିଲାକୁ ଖୁସି କରେ। ପିଲାଙ୍କୁ ଆପଣ ସେମିତି ଦେଇଦିଅ? ଆଜ୍ଞା, ଦେଇ ବହୁତ ଦିଏ ମୁଁ। କାହିଁକି ଦିଅନ୍ତି? ମୁଁ ଖୁସି ହେଲେ ତାଙ୍କ ଖୁସି ପାଇଁ ମୋ ଖୁସି, ସେ ଖୁସି ହେଲେ ମୁଁ ଖୁସି। ମୁଁ ଜାଣେ ଗୋଟିଏ ଖେଳଣା ଦେଲେ ମୋର ପାଞ୍ଚଟା ବିକ୍ରି ହେଇଯିବ, ସେ ଯାତ୍ରାରେ ନେଇ ବୁଲେ ନା ବୁଲନ୍ତି, ଏଣୁକରି ସେ ବୁଲିଲା ମାନେ ପିଲା ଖୁସି ଏବଂ ଅନ୍ୟମାନେ ବି ମୋ ଖେଳଣାକୁ ପସନ୍ଦ କରି ନିଅନ୍ତି। ହଁ ସାର୍, ଆପଣ କହିଲେ ଯେ ଆପଣଙ୍କର ଆଉ ଗୋଟେ ପରିଚୟ ଅଛି, ଆପଣ ଜଣେ କଳାକାର, କ'ଣ ଜାଣିଛନ୍ତି କଳା ବିଷୟରେ? ଆଜ୍ଞା, ମୁଁ କଟକ ନ୍ୟାସନାଲ ମ୍ୟୁଜିକ୍ ଆସୋସିଏସନରେ ମୁଁ କୋର୍ସ କମ୍ପ୍ଲିଟ୍ କରିଛି, ଚାକିରି ଚାହିଁଥିଲେ ମୁଁ ରେଡ଼ିଓ ଟିଭିରେ ମୁଁ ବାହାର ପାଇଛି। ହେଲେ ମୁଁ ଜଣେ ମେକାନିକ ହେଇଗଲି ଏବଂ ମୋର ଗୋଟେ ଫଟୋ ଦୋକାନ ଥିଲା କାକପୁରରେ, ପ୍ରଥମ ଫଟୋ ଦୋକାନ, ସେ ଫଟୋ ଦୋକାନ ମୁଁ ଚଳିଲି, ଆଉ କୌଣସି କଳାକାରଙ୍କ ପଛରେ ମୁଁ ଗୋଡ଼େଇଲିନି, ଗଳିନି, ମୁଁ ନିଜେ ନିଜେ ଗାଁ ଗହଳିରେ ହାରମୋନିୟମ ଫାରମୋନିୟମ ଶିଖାଇଲି, ପିଲାଙ୍କୁ ଭଜନ କୀର୍ତ୍ତନ କଲି। ଆପଣ ଭଜନ ଜାଣିଛନ୍ତି? ଆଜ୍ଞା, ମୋର ଯେ ଦିନ ଜଳି ବଜୁଇ ମଲା ଜାଣି ବୁଝୁଛି, ମୋର ଯେ ଦିନ ଜଳି ବଜୁଇ ମଲା ଜାଣି ବୁଝୁଛି, ତୁ କଳା ଠାକୁର ମୋ ପାଇଁ ପଥର, ତୋର ଲୁହ ତ ଧରିବ ନାହିଁ, ମଲା ଜାଣିବୁ ଦୁଃଖିଟିଏ, ସାରା ଜୀବନ ଜଳିଲା ଯିଏ
জুইটা পাই নুয়া কিছু নুহে জুইটা পাই নুয়া কিছু নুহে মোলা বেড়ে জীবি গলা বেড়ে জীবি জীবি একা হই মোর আপন ভাগ্য নেই জড়িব জুই মোলা জানিব তোরা দেবতা হই বা ধন্য মনীষ জন্ম মরণে বা ধন্য মনীষ জন্ম মরণে বা ধন্য তুমি আউ থরে এই জীবনরে মতে মনীষ করিবু নাই মোরে দিন জড়িব জুই মোলা জানিবু কালিয়া তুই তু কড়া ঠাকুর মো পাই পথর তোর লুহত ধরিব নাই মোরে দিন জড়িব জুই মোলা জানিবু মশা আপনার এ হৃদয় ভিতরে এত বড় মানুষ পড়িয়া রয়েছে সমাজ পাই আপনার কোন বার্তা দেবে সমাজ পাই কোন বার্তা দেই পারিবে আজ্ঞা সমস্ত ভালে রইলে সমস্ত ভাল আমি কোন অধিকা কইপারি সেমানে যে যা কর্ম করছেন কলে সেমানে ভালে চলি পারিবে হ্যাঁ আউ ভাল কার্য কলে ধর্ম ধর্ম কার্য কলে নিশ্চিত ভালরে রহি নিশ্চিত ভাবে মশা যোগুলি হিসাবে কহুতিলে আমাকে যে কি পরিণত বয়স হাতের জরি চকরি তাকু বি ধরি বিক্রি করুছন্তি আপনার মেলারে কিন্তু তা ভিতরে রয়েছে এত বড় মানুষ পণিয়া পূর্বরু গাইথিবা ভজনকু মৌসা কোউঠি না কোউঠি ভালোভাবে বুঝিছন্তি যাহা পাই তাঙ্গ জীবনশৈলীকু এতে উদারতা সহিত পালন করুছন্তি অস্তরঙ্গ বেলাভূমিরু আদিত্য প্রসাদ রাউত আরভাস নিউজ। যদি আপনার ভিডিওটি ভাল লাগিলা তেবে আমার চ্যানেলকু লাইক শেয়ার ও সাবস্ক্রাইব করিবাকু জমা ভি ভুলন্তু নাহিঁ।